ଭାଙ୍ଗିଗଲା ଉଦ୍ଧବ ଠାକରେଙ୍କ ମହାବିକାଶ ଆଘାଡ଼ି ସରକାର। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେଲେ ଏକନାଥ ସିନ୍ଦେ। ବିଜେପିର ଦେବେନ୍ଦ୍ର ଫଡନାବିସ୍ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦ ହାତେଇ ପାରନ୍ତି ବୋଲି ହେଉଥିଲା ଚର୍ଚ୍ଚା, କିନ୍ତୁ ନିଜକୁ ମୁଖ୍ୟମନ୍ତ୍ରୀ ପଦରୁ ଦୂରେଇ ରଖି ଫଡନାବିସ୍ ସୂଚାଇ ଦେଲେ ଯେ ସେ ହେଉଛନ୍ତି ରାଜନୀତିର ପୋଖତ ଖେଳାଳି। ସେ ମହାରାଷ୍ଟ୍ରର ନୂତନ କିଙ୍ଗ ମେକର ଓ ଚାଣକ୍ୟ। ଶରଦ ପାୱାରଙ୍କୁ ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ ଭାବେ ବିବେଚନା କରାଯାଉଥିଲା। ଆଜି ଫଡନାବିସ୍ଙ୍କ ଗୋଟି ଚାଳନା ଆଗରେ ଚିତ୍ପଟାଙ୍ଗ ମାରିଛନ୍ତି ପାୱାର। ମାତ୍ର 31 ମାସରେ ପାୱାରଙ୍କ ସହ ହିସାବ ବରାବର କରିଦେଇଛନ୍ତି ଫଡନାବିସ୍। ରାଜନୀତିର ସତରଞ୍ଜରେ ଦେବେନ୍ଦ୍ର ଫଡନାବିସ୍ ଗୋଟି ଚାଲରେ ଏକାସାଙ୍ଗେ ଧରାଶାୟୀ କରିଛନ୍ତି ଉଦ୍ଧବ ଠାକରେ, କଂଗ୍ରେସ ଓ ଏନ୍ସିପିକୁ। ଆଜି ଯାହା ଘଟିଲା ତାହାର ସ୍କ୍ରିପ୍ଟ ଡିସେମ୍ବର 2019ରେ ଲେଖିବା ଆରମ୍ଭ କରିଥିଲେ ଫଡନାବିସ୍। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଆଗରୁ ମହାରାଷ୍ଟ୍ର ବିଧାନସଭା ଅଧିବେଶନରେ ସ୍ପଷ୍ଟ ଭାବେ କହିଥିଲେ, ମୁଁ ଫେରିବି, ଯେତେବେଳେ ତାଙ୍କୁ ମାତ୍ର 4 ଦିନ ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। 31 ଅକ୍ଟୋବର 2014ରେ ଦେବେନ୍ଦ୍ର ଫଡନାବିସ୍ ପ୍ରଥମ ଥର ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇଥିଲେ। 5 ବର୍ଷ ଚାଲିଥିଲା ତାଙ୍କ ସରକାର। ତାଙ୍କ ନେତୃତ୍ୱରେ 2019ରେ ବିଜେପି ମହାରାଷ୍ଟ୍ର ବିଧାନସଭାରେ ସବୁଠାରୁ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଥିଲା। 23 ନଭେମ୍ବର 2019 ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଫଡନାବିସ୍। ଏନ୍ସିପି ନେତା ଅଜିତ ପାୱାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ, କିନ୍ତୁ ପାୱାର ଖେଳିଲେ ଖେଳ, ଏନ୍ସିପି ବିଜେପିକୁ ସମର୍ଥନ କଲା ନାହିଁ। ମାତ୍ର 4 ଦିନ ପରେ ଇସ୍ତଫା ଦେଲେ ଫଡନାବିସ୍। କଂଗ୍ରେସ, ଏନ୍ସିପି ଏବଂ ଶିବସେନା ଏକାଠି ହୋଇ ଉଦ୍ଧବ ସରକାର ଗଠନ କଲେ। ସବୁକିଛି ଚୁପଚାପ ସହିଥିଲେ ଫଡନାବିସ୍। ଉଦ୍ଧବ ଓ ଶିବସେନା ହିନ୍ଦୁତ୍ୱ ପଥ ପରିତ୍ୟାଗ କରି କଂଗ୍ରେସ ଓ ଏନ୍ସିପିର ସିକ୍ୟୁଲାର ମାର୍ଗ ଆପଣେଇବା ଆରମ୍ଭ କରିଦେଲେ। ଶିବସେନାର ହିନ୍ଦୁତ୍ୱବାଦୀ ଭିତରେ ବଢ଼ିଲା ଅସନ୍ତୋଷ, ଏହାର ସଠିକ୍ ଉପଯୋଗ କଲେ ଫଡନାବିସ୍। କୁହାଯାଏ ଏକନାଥ ସିନ୍ଦେଙ୍କ ଅସନ୍ତୋଷଠାରୁ ଆରମ୍ଭ କରି ଉଦ୍ଧବ ସରକାର ବିରୋଧୀ ବିଦ୍ରୋହ ପର୍ଯ୍ୟନ୍ତ ପୁରା ଖେଳର ପ୍ରସାଦପଟ ନାୟକ ଥିଲେ ଫଡନାବିସ୍। ସମସ୍ତେ ଭାବୁଥିଲେ ସେ ସବୁ କରୁଛନ୍ତି ମୁଖ୍ୟମନ୍ତ୍ରୀ ପଦ ପାଇଁ, କିନ୍ତୁ ଏକନାଥଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରି ସେ ନିଜର ଓ ବିଜେପିର ପ୍ରତିଷ୍ଠା ବଢ଼ାଇ ଦେଇଛନ୍ତି। ଶରଦ ପାୱାରଙ୍କ ଚାଣକ୍ୟ ଅବତାର ଯୁଗ ଶେଷ। ମହାରାଷ୍ଟ୍ର ରାଜନୀତିରେ ନୂଆ ଚାଣକ୍ୟ ହୋଇଯାଇଛନ୍ତି ଦେବେନ୍ଦ୍ର ଫଡନାବିସ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।